କିଛି ଦୂରରେ ତାମାନେ ଘାସ କାଟୁଥିଲେ ଶବ୍ଦ ଆସିଲା ତାମାନେ ଗୋଟେ ଶବ୍ଦ ହେଲା ଝଡ଼ଝାଡ଼ କଲା ଗାଡ଼ିଟା କିନ୍ତୁ ଆସିଛି ବେଳେ ମୁଁ ଦେଖିଛେ ରାସ୍ତାରେ ବହୁତ ରେଞ୍ଜରେ ଗାଡ଼ିଟା ଅଛି ପୂର୍ବ ପଟୁ ଆସିଥିଲା ପଶ୍ଚିମକୁ ଯାଉଥିଲା ପଶ୍ଚିମପୁର ଆସୁଥିଲା ଆଜ୍ଞା ବାରିପଦା ଯାଉଥିଲା ବାରିପଦା ଯାଉଥିଲା ହଁ ସେ କ'ଣ ହେଲା କ'ଣ ଦେଖିଲା ପରେ ମୁଁ ଦେଖିଲା ପରେ ତାମାନେ ସେ ଗାଡ଼ି ପୁରା ପାଲଟି ଯାଇଛି ମୁଁ ଆସିକି ଦେଖିଲା ପରେ ତାମାନେ ସେ ଆଉ ଜଣେ ହେଲ୍ପର ଥିଲେ ଯେ ସେ କହିଲେ ତାମାନେ ଦୁଇ ପାଟା ଗାଡ଼ି ବୁଲି ଭାଇ ଗାଡ଼ିଟା କେମିତି ପାଲଟିଲା ନା ଘୁମାଇ ଯାଇଥିଲା ବୋଲି ଡ୍ରାଇଭର ତ ପୁରା ହୁଇସରେ ନାହିଁ ଜଣାପଡ଼ୁଛି